ନମସ୍କାର, ଆପଣ ସମସ୍ତଙ୍କୁ ସସ୍ କିଚେନ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିନେବା ଟମାଟୋ ମସଲା ଇପି ନୁଡଲ୍ସ ରେସିପି, ଯାହାକି ଖାଇବାକୁ ଆପଣମାନଙ୍କୁ ଏହା ପାଟିକି ଟିକେ ଖଟା ଖଟା ଲାଗିବା ସହିତ ଟିକେ ରାଗ ଲାଗିବ, ଆଉ ଟିକେ ମସଲାରେ ମଧ୍ୟ ଭରପୁର ରହିଛି। ଏହି ଡିଫରେଣ୍ଟ ଆଉ ୟୁନିକ୍ ରେସିପି ଆପଣମାନେ ହୁଏତ ଆଗରୁ ନିହାତି ଭାବରେ ବନେଇଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ କିଛି ଡିଫରେଣ୍ଟ ପ୍ରୋସେସ୍ରେ ବନେଇକି ସେୟାର କରିବି, ଯାହାକି ଖାଇବା ପାଇଁ ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏହାକୁ ପସନ୍ଦ କରିବେ। ଆଉ ଏହା ବନେଇବା ଯେତିକି ଜଲ୍ଦି ହେଇଥାଏ, ଏହାର ପ୍ରୋସେସ୍ ମଧ୍ୟ ଟିକେ ଡିଫରେଣ୍ଟ ରହିଛି ଆଉ ଖାଇବାକୁ ଏହା ବହୁତ ଟେଷ୍ଟ ଲାଗିବ। ତେବେ ଆଉ ଡେରି ନକରି ଆମେ ରେସିପିଟି ଷ୍ଟାର୍ଟ କରିବା। ଏହି ରେସିପି ପାଇଁ ମୁଁ ଏଠାରେ 5 ଟଙ୍କିଆ 2ଟି ପ୍ୟାକେଟ୍ର ଇପି ନୁଡଲ୍ସ ନେଇଛି, ଯାହା ଭିତରେ ଅଲରେଡ଼ି ମସଲା ମ୍ୟାଜିକ୍ ପାଉଚ୍ ଆଭେଲେବୁଲ୍ ଅଛି। ଏହି ମସଲା ପ୍ୟାକେଟ୍ ଭିତରେ କିଛି ଭେଜିସ୍ ଅଲରେଡ଼ି ଆଡ଼୍ ହେଇଥାଏ। ଆପଣମାନେ ଚାହିଁଲେ ମନପସନ୍ଦର ଭେଜିସ୍ରେ ମଧ୍ୟ ଏହି ଟମାଟୋ ଫ୍ଲେଭର୍ ବାଲା ମସଲା ଇପି ନୁଡଲ୍ସ ମଧ୍ୟ ବନେଇ ପାରିବେ। କିନ୍ତୁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ପକାଇଛି ଏହି ରେସିପି ପାଇଁ, ଚାଲନ୍ତୁ ଆମେ ଦେଖିନେବା। ଏଠାରେ ମୁଁ ଛୋଟ ଛୋଟ ଆକାରରେ କିଛି ପିଆଜ କାଟିକି ନେଇଛି ଆଉ 3ରୁ 4ଟି ରସୁଣକୁ ଏଇଭଳି ଭାବରେ ଛୋଟ ଛୋଟ ଆକାରରେ କାଟି ଦେଇଛି। ହାଲକା ପ୍ୟାନ୍ଟି ଗରମ ହେଇଗଲା ପରେ 1 ଚାମଚ ରିଫାଇନ୍ ତେଲ ମୁଁ ପକାଇଛି। ତେଲ ଗରମ ହେଇଗଲା ପରେ କାଟି ରଖିଥିବା ପ୍ରଥମେ ରସୁଣକୁ ନେବା, ଆଉ ରସୁଣ ଟିକେ ଭାଜି ଆସିଲା ପରେ ଏଥିରେ ପିଆଜ ପକାଇବା। ପିଆଜ ଏମିତି ଟିକେ କଲର୍ ଚେଞ୍ଜ ହେଇଗଲା ପରେ ଆମେ ଏଠାରେ କାଟି ରଖିଥିବା ଟମାଟୋକୁ ପକାଇବା। ଏଠାରେ ମୁଁ ପାଚିଲା ଟମାଟୋ 2ଟି ନେଇଛି, ଯାହାକୁ ଏମିତି ମୋଟା ମୋଟା ଆକାରରେ ଟିକେ କାଟି ଦେଇଛି। ଯେହେତୁ ଏହି ଫ୍ଲେଭରଟି ଆପଣଙ୍କର ଟମାଟୋରେ ଆସିଥାଏ, ତେଣୁକରି ଆମେ ଟମାଟୋ ଟିକେ ଏଥିରେ ବେଶୀ ୟୁଜ୍ କରିବା। ଏହାପରେ 2ଟି ପ୍ୟାକେଟକୁ ମୁଁ ଏମିତି ଚିରିକି ଏଥିରେ ମୁଁ ଇପି ନୁଡଲ୍ସ ସେଥିରେ ଆଡ଼୍ କରୁଛି। ଆମେ ଏହି ଇପି ନୁଡଲ୍ସକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଏମିତି ଫ୍ରାଏ କରିନେବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ରଖିବେ ଆଉ ଇପି ନୁଡଲ୍ସକୁ ଏଠାରେ ଆପଣ ଓଲଟେଇକିରି ଟିକେ ଫ୍ରାଏ କରିବେ। ମନେ ରଖିଥିବେ ଯେମିତି ଏହା ମଝିରୁ ଭାଙ୍ଗି ନଯାଏ। ଭାଙ୍ଗିଲେ ଟିକେ ଆପଣଙ୍କର ବେଶୀ ଭଲ ଲାଗେନି ଦେଖିବାକୁ, ଆଉ ଏହା ଟିକେ ଏମିତି ଲମ୍ବା ଲମ୍ବା ଆକାରରେ ରହିଲେ ବେଶୀ ସୁନ୍ଦର ଲାଗେ ଆଖିକି ଦେଖିବା ପାଇଁ, ଆଉ ଖାଇବାକୁ ମଧ୍ୟ ଟିକେ ଭଲ ଲାଗେ ଏମିତି ଲମ୍ବା ଲମ୍ବା ଆକାରରେ। ତ ଏଠାରେ ଆମେ କିଛି ମସଲା ଆଡ଼୍ କରିବା, ଯେମିତିକି ଡାର୍କ ସୋୟା ସସ୍ ନେଇଛି 1 ଚାମଚ, ଏହା ଦ୍ୱାରା ଭଲ କଲର୍ ଆସିବ। ତା ସହିତ ହାଫ୍ ଚାମଚର ହଳଦୀ ଗୁଣ୍ଡ, ହାଫ୍ ଚାମଚର ଲଙ୍କା ଗୁଣ୍ଡ ନେଇଛି। ପିଲାମାନଙ୍କ ପାଇଁ ଯଦି ବନାଉଛନ୍ତି, ଲଙ୍କା ଗୁଣ୍ଡ ସ୍କିପ୍ କରିବେ। ସ୍ୱାଦ ଅନୁସାରେ ଲୁଣ। ତା ସହିତ ଇପି ନୁଡଲ୍ସର ଭିତରେ ଯେଉଁ ପ୍ୟାକେଟଟି ରହିଛି, ମସଲା ପ୍ୟାକେଟ୍, ସେ ମ୍ୟାଜିକ୍ ମସଲାକୁ ଆମେ 2ଟି ଇପିରେ ଏଠି ଆଡ଼୍ କରିବା। ଆଉ ସବୁ ମସଲା ଗୁଡ଼ାକ ଯେଉଁ ଯେଉଁ ପଟେ ଆପଣ ପକାଇଲେ, ତାକୁ ଆମେ ତଳକୁ ଏମିତି ଓଲଟେଇ ଦେବା। ନେକ୍ସଟ ଇପି ନୁଡଲ୍ସକୁ ମଧ୍ୟ ଏମିତି ମସଲା ସହିତ ଆମେ ଏମିତି ଓଲଟେଇ ଦେବା। ବାକି ସାଇଡ଼୍ରେ ଯେଉଁ ଆପଣଙ୍କର ଟମାଟୋ ପିଆଜ ଭାଜିଛନ୍ତି, ତାକୁ ଆପଣ ଏମିତି ଇପିର ଉପରେ ଏମିତି ରଖନ୍ତୁ। ଆମେ ଇପିକୁ ପ୍ରଥମେ ଟିକେ କିଛି ସମୟ ମସଲା ସହିତ ଆମେ ଫ୍ରାଏ କରିନେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଆମେ ପାଣି ଆଡ଼୍ କରିବା। ମନେ ରଖିବେ, ବେଶୀ ଆପଣ ଅଧିକା ପାଣି ଆଡ଼୍ କରିବେନି, ମାତ୍ର ଅଳ୍ପ ଟିକେ ପାଣି ଦିଆଯିବ। ହାଫ୍ କପ୍ରୁ ବି ଟିକେ କମ୍ ଦେବେ, କେବଳ ଇପିକୁ ସିଝିବା ପାଇଁ। ବର୍ତ୍ତମାନ ଆପଣ କ'ଣ କରିବେ, ଏହାକୁ ଟିକେ ଆପଣ ଏମିତି ଟିକେ ଘାଣ୍ଟି ଦେବେ, କାହିଁକି ନା ଯେଉଁ ମସଲା ଗୁଡ଼ାକ ଆମେ ପକେଇଛେ, ଇପି ପ୍ୟାକେଟ୍ ଭିତରେ ଯେଉଁ ସବୁ ମସଲା ଥାଏ, ସେସବୁ ମସଲାକୁ ମଧ୍ୟ ଟିକେ ସିଝି ହେବା ପାଇଁ ବା ଟିକେ କୁକ୍ ହେବା ପାଇଁ ଟିକେ ଟାଇମ୍ ଲାଗେ। ତେଣୁକରି 3ରୁ 4 ମିନିଟ୍ ସଫିସିଏଣ୍ଟ ଟାଇମ୍। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆପଣ ଲୋ ଫ୍ଲେମ୍ରେ ତାହାକୁ କଭର୍ କରିକି କୁକ୍ କରିବେ, ଯାହାଦ୍ୱାରା କି ମସଲା ପ୍ୟାକେଟ୍ରେ ଯେଉଁ ସବୁ ଭେଜିସ୍ ଆଡ଼୍ ହେଇଥାଏ, ତାହା ପରଫେକ୍ଟଲି କୁକ୍ ହେଇଥାଏ। ଏପଟେ ମୁଁ ଟମାଟୋ କେଚପ୍ ନେଇଛି 1 ଚାମଚ, ତା ସହିତ ଅରେଗାନୋ ମଧ୍ୟ ନେଇଛି। ଅରେଗାନୋ ପକାଇବା ଦ୍ୱାରା ଟିକେ ଏନହାନ୍ସ ହେଇଥାଏ ଫ୍ଲେଭର୍ ଆଉ ଖାଇବାକୁ ମଧ୍ୟ ଟିକେ ମଜା ଲାଗିଥାଏ, କାହିଁକି ନା ଆମେ ଯେହେତୁ ଏହି ରେସିପିର ନାଁ ରଖିଛୁ ଟମାଟୋ ମସଲା ଇପି ନୁଡଲ୍ସ, ଆଉ ଏହି ରେସିପିରେ ଟିକେ ଟମାଟୋର ଫ୍ଲେଭର୍ ଅଧିକା ଥାଏ। ତେଣୁକରି ଟମାଟୋ ସହିତ ଟମାଟୋ କେଚପ୍ ଆଉ ଅରେଗାନୋ ପକାଇବା ଦ୍ୱାରା ଟିକେ ଫ୍ଲେଭର୍ ଏନହାନ୍ସ ହେଇଯାଇଥାଏ। ତେଣୁକରି ଆମେ ଲିଡ଼୍ ଖୋଲି ସାରିଲା ପରେ ଏହି ଟମାଟୋ କେଚପ୍ ଆଉ ଅରେଗାନୋକୁ ମ୍ୟାଗି ସହିତ ବହୁତ ଭଲ ଭାବରେ ଆମେ ଏମିତି ମିକ୍ସ କରିଦେବା। ଏଇଭଳି ଭାବରେ ମିକ୍ସ କରିକି ଆପଣ 30 ସେକେଣ୍ଡରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଏମିତି ଗୋଳେଇ ଦେବେ। ଆଉ ଆପଣମାନେ ନିଜେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମ୍ୟାଗି ବଏଲ୍ ହେଇସାରିଛି, ଭିତରୁ ମଧ୍ୟ ସବୁ ମସଲା ଗୁଡ଼ାକ କୁକ୍ ହେଇସାରିଛି, ତା ସହିତ ଏମିତି ଗୋଟା ଗୋଟା ମଧ୍ୟ ରହିଛି। ବିଲକୁଲ ବି ମ୍ୟାଗି ଆପଣଙ୍କର ଅଧିକା ବଏଲ୍ ହେଇନାହିଁ। ତେଣୁକରି ଆପଣମାନେ ଯେତେବେଳେ ବି ଏହି ପ୍ରୋସେସ୍ରେ କରୁଛନ୍ତି, ସବୁବେଳେ ଗରମ ପାଣି ଟିକେ ଦେବାକୁ ଚେଷ୍ଟା କରିବେ ଆଉ ହାଫ୍ କପ୍ରୁ କମ୍ ଦେବେ, ଯାହାଦ୍ୱାରା କି ଖାଇଲା ବେଳେ ପାଟିକୁ ତାହା ବେଶୀ ସିଝାଳିଆ ଲାଗିବନି। ଆଉ ପରଫେକ୍ଟ ଟାଇମ୍ରେ ଆପଣ ମେଜରମେଣ୍ଟ ହିସାବରେ ସବୁ କିଛି ଆପଣ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବେ, ଯାହାଦ୍ୱାରା କି ଏହା ପୁରା ଭଲ ଭାବରେ ଭିତରୁ କୁକ୍ ହେବା ସହିତ ଖାଇଲା ବେଳେ ମଧ୍ୟ ପାଟିକୁ ନନଷ୍ଟିକ୍ ଲାଗିବ, ବେଶୀ ଚିପଚିପକା ରହିବ ନାହିଁ ବା ଲାଗିବ ନାହିଁ। ତେଣୁକରି ଆପଣମାନେ ଏଇଭଳି ଭାବରେ ଟମାଟୋ ଫ୍ଲେଭର୍ ବାଲା ପୁରା ମସଲା ଇପି ନୁଡଲ୍ସ ରେସିପି ଘରେ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ। ଉପରେ ଆପଣ ଟମାଟୋ ସହିତ ଚିଲି ସସ୍ ପକାଇକି ଗାର୍ନିସିଂ କରନ୍ତୁ। ଏବେ ଆପଣ ଗରମା ଗରମ ଏହାକୁ ସର୍ଭ କରନ୍ତୁ। ଛୋଟ ଛୁଆଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ସମସ୍ତଙ୍କୁ ପ୍ରାୟତଃ ପସନ୍ଦ ଆସିବ। ଆଉ ଆପଣଙ୍କ ପିଲାମାନେ ମଧ୍ୟ ଟିଫିନ୍ ବକ୍ସରେ ଏହାକୁ ଦେଲେ ପୁରା ଟିଫିନ୍ ଖାଲି କରିକି ଆସିବେ। ଆଶା କରିବି କି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିବ, ତେବେ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏହିଭଳି ଭାବରେ ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍ର ଅଲ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କୁ ମିଳିପାରିବ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।